ସୁକନ୍ୟା ଶକ୍ତି ସଂଗଠନ ପରିବାର ତରଫରୁ କନ୍ଧମାଳ ଜିଲ୍ଲାର ବାଲିକୁଡା ବ୍ଲକର କୁଟୁକିଆ ଗ୍ରାମ ପଞ୍ଚାୟତରେ ଫଳ ପ୍ରଦାନ କରାଯାଇଥିଲା। ବ୍ଲକ ପ୍ରେସିଡେଣ୍ଟ ମମତା ମଲ୍ଲିକ ସ୍ୱହସ୍ତରେ ପ୍ରଦାନ କରିଥିଲେ। ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ଆଜି ବି ଏମିତି ଲୋକ ଅଛନ୍ତି, ରହିବା ପାଇଁ 2 ଡେସିମିଲ ଜମି ନାହିଁ, ଘର ତ ଦୂରର କଥା। ପ୍ରଶାସନର ଆଖି ଥିଲେ ବି ଅନ୍ଧ, କାନ ଥିଲେ ବି ବଧିର, ମୁହଁ ଥିଲେ ବି ମୂକ। ଲୋକମାନେ ବର୍ଷା ଖରା ପଶୁ ପକ୍ଷୀଙ୍କ ପରି ସହିକି ରହୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ମନ୍ଦିର ବନାଇବା ପାଇଁ। ଲୋକ ରହିବା ପାଇଁ ଘର ଦରକାର, ଘର ପାଇଁ ପଇସା ନାହିଁ। ଅଦ୍ଭୁତ ମସ୍ତିଷ୍କ ବିଚାରବିହୀନ ମଣିଷ। ସରକାର ବି ଗରିବ ପରିବାରକୁ ଅଣଦେଖା କରୁଛନ୍ତି, କିନ୍ତୁ ସୁକନ୍ୟା ଶକ୍ତି ସଂଗଠନ ଏପରି ସମାଜସେବୀମାନଙ୍କୁ ନେଇ ଗର୍ବ କରୁଛି। ଯେଉଁ ଗ୍ରାମକୁ ଯିବା ପାଇଁ ରାସ୍ତା ନାହିଁ, ପାହାଡ଼ ଜଙ୍ଗଲ ଭିତରେ ଯାଇ ଲୋକଙ୍କ ଦୁଃଖ ପଚାରୁଛନ୍ତି। ବାଉଁଶ ମାରିକି ରହୁଥିବା ଗରିବ ଲୋକ ବର୍ଷାରୁ ସୁରକ୍ଷିତ କରିବା ପାଇଁ ଫଳ ପ୍ରଦାନ କରିଥିଲେ। ସୁକନ୍ୟା ଶକ୍ତି ସଂଗଠନ ଗରିବ ପରିବାରର ଦୁଃଖ ସୁଖର ସାଥୀ ହୋଇ ସବୁଦିନ ରହିବ।